ଗୋଟିଏ ସୁଖୀ ପରିବାରଟିଏ ଥାଏ। ବାପା ମା ପୁଅ ଝିଅଙ୍କୁ ନେଇ ସୁଖୀ ପରିବାରଟି। ପୁଅର ନାଁ ମିକୁ ଆଉ ଝିଅର ନାଁ ମିକି। କିନ୍ତୁ ଭଗବାନଙ୍କ କିଛି ଅଲଗା ନୀତି ଥାଏ। ଦିନେ ହଠାତ୍ ମା ରୋଗରେ ପୀଡ଼ିତ ହୋଇ ଅକାଳରେ ମୃତ୍ୟୁବରଣ କଲା। ଆଉ ତାପରେ କାହିଁକି କେଜାଣି ବାପା ପୁଅ ଝିଅ ଭିତରେ ପାର୍ଥକ୍ୟ ଦେଖିବାକୁ ଲାଗିଲେ। ସେଥିପାଇଁ ଝିଅ ବହୁତ ମନ ଦୁଃଖ କରିଥାଏ। ବାପା ବାପା ଆଜି ଆମର ରେଜଲ୍ଟ ବାହାରିଛି। ଆଚ୍ଛା, ମୋ ଧନର ରେଜଲ୍ଟ ବାହାରିଛି, ଦେଖି ଦେଇ କେତେ ମାର୍କ ରଖିଛୁ? ବାପା ବାପା ମୁଁ 55% ମାର୍କ ରଖିଛି। ଆଚ୍ଛା, ମୋ ଧନ ଏତେ ମାର୍କ ରଖିଛି, କହିଲୁ କ'ଣ ଗିଫ୍ଟ ନବୁ? ମୁଁ ବ୍ୟାଟ୍ ବଲ୍ ନେବି। ବାପା ଆଜି ଆମର ବି ରେଜଲ୍ଟ ବାହାରିଛି। କ'ଣଟା ହେଇଗଲା ସେଠୁ? ବାପା ଆଜି ମୁଁ କ୍ଲାସ୍ରେ ଫାର୍ଷ୍ଟ ହେଇଛି ଆଉ ମୁଁ 90% ମାର୍କ ରଖିଛି। ଫାର୍ଷ୍ଟ ହେଲୁ ତ କ'ଣ ହେଲା ସେଠୁ? ତୁ କ'ଣ ପାଠ ପଢି ମୋତେ ପୋଷିବୁ? ତୋ ପଛରେ ପଇସା ଖର୍ଚ୍ଚ କରିବି? ପ୍ଲିଜ୍ ପ୍ଲିଜ୍ ବାପା ସେମିତି କୁହନି, ମୁଁ ପାଠ ପଢିବି, ଚାକିରି କରିବି ଆଉ ପଇସା ଆଣି ତମକୁ ଦେବି। ମୁଁ ପଇସା ଖର୍ଚ୍ଚ କରି ତତେ ପାଠ ପଢାଇ ପାରିବିନି, ସେଇ ପଇସା ରଖି ତତେ ଶାଶୁଘର ଛାଡ଼ିଦେବି। ପ୍ଲିଜ୍ ବାପା ସେମିତି କୁହନି, ମୁଁ ପାଠ ପଢିବି। ମୁଁ କିଛି ଶୁଣିବିନି, କାଲିଠୁ ତୁ ସ୍କୁଲ ଯିବୁନି, ତୋର ପାଠ ପଢାପଢି ସବୁ ବନ୍ଦ। କେତେ ମାର୍କ ରଖିଛି, ପୁରା ବଡ ଚାକିରି କରିବ, ମୋ ଧନ ପାଇଁ ମୁଁ ବ୍ୟାଟ୍ ଆଣିବି, ବଲ୍ ଆଣିବି, ଗୋଟେ କାର୍ଟେ ଆଣିବି, ଏମିତି କେତେ ଘନ ଆଣିବି। ଦିଦି ମୁଁ ସ୍କୁଲ ଯାଉଛି, ତୁ ଝିଅ, ତୁ ଝିଅ ହେଇକି ରହ। ନା ସେ ଯିବନି। ନା ମୁଁ ସ୍କୁଲ ଯିବିନି। ତୁ କ'ଣ ପାଇଁ ଯିବୁନି? ମୁଁ ସ୍କୁଲ ଯିବିନି। ଦେଖ ମୋ ବାପା କେତେ ଭଲ, ମୁଁ ଭଲ ମାର୍କ ରଖିଛି ବୋଲି ମୋ ବାପା ଏଇଟା ମୋ ପାଇଁ ଗିଫ୍ଟ ଆଣିଛନ୍ତି। ମୋର ଲେଟ୍ ହେଲାଣି, ମୁଁ ସ୍କୁଲ ଯାଉଛି। ଆରେ ମିକୁ, ଦେଖିଲୁ ବାପା ତୋ ପାଇଁ କ'ଣ ଆଣିଛି? ହଁ, ତୋରି ପାଇଁ ଆଣିଛି। ଓକେ, ମୋ ଗେଲୁ। ତୁ କ'ଣ ସ୍କୁଲ ଯାଉଛୁ ଯେ ତୋ ପାଇଁ ନୂଆ ଡ୍ରେସ୍ ଆଣିବି? ତୋ ପାଇଁ ଡ୍ରେସ୍ ଫ୍ରେସ୍ କିଛି ନାହିଁ, ତୁ ଯା କାମ କର। ମିକୁ ବେଟା, ଗଲ ପାଣି ଗ୍ଲାସଟେ ଆଣିବ, ମତେ ଶୋଷ ଲାଗିଲାଣି। ମୁଁ କେତେ ଭୁଲ ଥିଲି, ପୁଅ ଝିଅ ଭିତରେ ପାର୍ଥକ୍ୟ ଦେଖୁଥିଲି। ହେ ଭଗବାନ, ମୋତେ କ୍ଷମା କରିଦିଅ। ମିକି ମୋର ଭୁଲ ହେଇଯାଇଛି, ପାରିବୁ ଯଦି ମୋତେ କ୍ଷମା କରିଦେ। ତୁ କାଲିଠୁ ସ୍କୁଲ ଯିବୁ ଆଉ ପାଠ ପଢିବୁ। ହଁ, ତୁ କାଲିଠୁ ସ୍କୁଲ ଯିବୁ। ମୁଁ ପୁଅ ଝିଅ ଭିତରେ ପାର୍ଥକ୍ୟ ଦେଖି ବହୁତ ବଡ଼ ଭୁଲ କରିଥିଲି,
ପାରିବୁ ଯଦି କ୍ଷମା କରିଦେବୁ। ଝିଅ ପୁଅ ଠାରୁ କୌଣସି ଗୁଣରେ କମ୍ ନୁହଁ। ମୁଁ ଝିଅ ପୁଅ ଭିତରେ ପାର୍ଥକ୍ୟ ଦେଖି ବହୁତ ବଡ଼ ଭୁଲ କରିଥିଲି। ଦିଦି ପାରିବୁ ଯଦି ମୋତେ କ୍ଷମା କରିଦେବୁ, ମୋର ବି ବଡ଼ ଭୁଲ ହୋଇଯାଇଛି। ଝିଅ ନୁହେଁ ସେ ହୀରାଟିଏ। କଥାରେ ଅଛି ନାରୀ ସର୍ବଗୁଣ ସମ୍ପୂର୍ଣ୍ଣ। ଇତିହାସ ବି ସାକ୍ଷୀ ଅଛି ଝିଅ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ହେଲେ ଆଜି ବି ସମାଜରେ କେଉଁଠି ନା କେଉଁଠି ନାରୀ ଅବହେଳିତ ହେଉଛି। ସମାଜକୁ ସରସ ସୁନ୍ଦର କରିବା ପାଇଁ ପୁରୁଷ ସହିତ ନାରୀଟିଏ ସମତଳରେ କାର୍ଯ୍ୟ କରିଥାଏ। ନାରୀର କଲ୍ୟାଣ ଦେଶ ଓ ଜାତିର କଲ୍ୟାଣ। ନାରୀ ଶକ୍ତିମୟୀ, କଲ୍ୟାଣମୟୀ ଓ ଜ୍ଞାନମୟୀ। ସେ ଶିକ୍ଷା ଲାଭରୁ ବଞ୍ଚିତ ହେବା ଉଚିତ ନୁହଁ। ନାରୀ ମାତା, ଆଉ ମାତୃଜାତିର ଉନ୍ନତି ଦେଶ ଓ ଜାତିର ଉନ୍ନତି। ନାରୀମାନଙ୍କୁ ପଢ଼ିବାକୁ ଦିଅନ୍ତୁ ଆଜ୍ଞା, ସେମାନଙ୍କ ଠାରୁ ଏ ଅଧିକା ଛଡ଼େଇ ନିଅନ୍ତୁନି। କଥାରେ ଅଛି ପରା, ନାରୀ ହେଲେ ପାଠୋଇ ଆମ ଦେଶ ଯିବ ଆଗେଇ। ଆମେ ଝିଅ ପିଲା ବି ପୁଅ ପିଲାଙ୍କ ଠୁ କୌଣସି ଗୁଣରେ କମ୍ ନୁହଁ। ଆମେ ଝିଅ ପିଲା ସର୍ବଗୁଣ ସମ୍ପନ୍ନା। ପୁଅ ଝିଅଙ୍କ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ ନାହିଁ।